ରିଟ୍ରେଟ୍ ପର୍ଯ୍ୟଟନ କେନ୍ଦ୍ର ସାଜିଲା କୋରାପୁଟର ଆକର୍ଷଣ କେନ୍ଦ୍ରବିନ୍ଦୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତ ଗାଲିମିଳା ଇକୋ ରିଟ୍ରେଟ୍ ପର୍ଯ୍ୟଟନସ୍ଥଳୀ। ଭିଡିଓ ବାର୍ତ୍ତା ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉକ୍ତ କାର୍ଯ୍ୟକ୍ରମରେ ଆଦିବାସୀ କୋରାପୁଟିଆ ଢେମ୍ସା ନାଚରେ ଉତ୍ସବ ମୁଖରିତ ହୋଇଥିଲା ପରିବେଶ। ଏହି ଢେମ୍ସା ନାଚରେ ନିଜକୁ ସଂଯତ କରି ନପାରି ପାଦକୁ ପାଦ ମିଶାଇ ନାଚିଥିଲେ ଅଧିକାରୀ ଓ ରାଜନେତା। ଇକୋ ରିଟ୍ରେଟ୍ ପୁଟିସିଲରେ ଓଡ଼ିଶା ସରକାର ତରଫରୁ ଶୁଭ ଉଦ୍ଘାଟନ କରିଥିବାରୁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେହେତୁ ଓଡ଼ିଶାରେ ପାଖାପାଖି 6ଟା ଚାଲୁଥିଲା, ତାକୁ ଆମ କୋରାପୁଟ ଜିଲ୍ଲାରେ ଗୋଟେ ଇକୋ ରିଟ୍ରେଟ୍ ଆମର ପୁଟିସିଲରେ ଦେଇଥିବାରୁ ମୁଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେଉଛି। ଯେହେତୁ ଏଇଟା ଭାରତବର୍ଷ ନାହିଁ, ଏଇଟା ଇଣ୍ଟରନ୍ୟାସନାଲ୍ର ଲୋକ ଜାଣିପାରିବେ ଏ ଆମର ସୌନ୍ଦର୍ଯ୍ୟକୁ କେମିତି ଆଗାମୀ ଦିନରେ ସମସ୍ତେ ଉପଭୋଗ କରିପାରିବେ, ସେଇଟା ଆମର ପ୍ରଥମ ଲକ୍ଷ୍ୟ ରହିଛି। ଏଠି କୌଣସି ଘର ଦ୍ୱାର ନାହିଁ, ଏଠି ତାଙ୍କର ତମ୍ବୁ ଦ୍ୱାରା ସେମାନେ ଆସିବେ। ତାର ଏଠି ଗୋଟେ ପ୍ୟାକେଜ୍ ତିଆରି ହେଇଛି, ସେ ଦେଓମାଳି ଯାଇ ଦେଖିବେ, ଏଠି ରାଣୀ ଡୁଡ଼ୁମା ଯାଇ ଦେଖିବେ। ଏହି ଇକୋ ରିଟ୍ରେଟ୍ ହେବା ଦ୍ୱାରା କୋରାପୁଟ ଜିଲ୍ଲା ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛି। ଏଥିଯୋଗୁଁ ଆଗାମୀ ଦିନମାନଙ୍କରେ ଜିଲ୍ଲାକୁ ବହୁ ପର୍ଯ୍ୟଟକଙ୍କ ଭିଡ଼ ଜମିବ, ଫଳରେ ଅନେକ ଲୋକ ରୋଜଗାରକ୍ଷମ ହୋଇପାରିବେ। ଧନ୍ୟବାଦ ଜ୍ଞାପନ କରିବି, ଆଜି ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଆଜି ଆମେ ଏଠି ଗିର୍ଲିମାଡ଼ରେ ଆମେ ଆସିଛୁ। ମୁଁ ଆପଣମାନଙ୍କୁ ସୂଚନା ଦେଉଥିଲି ଏ ଇକୋରେଟ୍ ହେବା ଦ୍ୱାରା 20 ଜଣ ଚାକିରି ପାଇଛନ୍ତି ଏବଂ ତତ୍ ସହିତ ଏ ଅଞ୍ଚଳ ଭିତରେ ଯେଉଁ ପାଖାପାଖି 2 ଖଣ୍ଡ ଗାଁ ଅଛି ଆମର ଫୁଟସିଲ୍ ଏବଂ ଫୁଲବନ୍ଦ ଗାଁର ଯାହା ପନିପରିବା କରୁଛନ୍ତି ସେଇଟା ମଧ୍ୟ ଉପଯୋଗ ହୋଇପାରିବ ଏବଂ ଯାହା କୁକୁଡ଼ା ଛେଳି ମେଣ୍ଢା ସବୁ ଯାହା ସବୁ ଅଛି ବୁଲିକିନି ସେ ପଶୁପାଳନ ଅଛି ସେଗୁଡ଼ାକ ମଧ୍ୟ ଆହିରେ ଗୋଟେ କିଛି ଗୋଟେ କାର୍ଯ୍ୟକ୍ରମ ହେବ ଏବଂ ଲୋକାଲ ଜିନିଷ ମଧ୍ୟ ତାଙ୍କ ଯେଉଁ ମିଲେଟ୍ ମିଶନ ମାଧ୍ୟମରେ ମଧ୍ୟ ତାଙ୍କର ସୁବିଧା ପାଇପାରିବେ। ଆଜି ମୁଁ ଏଠି ପୋର୍ଟସିଲ୍ରେ ଆସିଥିଲି, ଆପଣମାନେ ନିହାତି ଜାଣିଥିବେ ଆମର ଏଠି ଇକୋ ରିଟ୍ରିଟ୍ ଇନାଗ୍ରେସନ ହେଲା। ଏଇଟା 4 ମାସ ପାଇଁ ହେଇଥାଏ, ଏଇ ନଭେମ୍ବର ମାସରୁ ଆରମ୍ଭ ହେଇକି ଫେବୃଆରୀ ଶେଷରେ। ଆପଣମାନେ ଯେଉଁ କଥା ପଚାରିଲେ ଏଠି କ'ଣ ମାନେ ଲୋକାଲ କ'ଣ ହେବ, ନିହାତି ଆମର ଏଇ 4 ମାସରେ ଲୋକାଲର ପିଲାମାନେ କିଛି ନିୟୋଜିତ କାମ ପାଇପାରିବେ 4 ମାସ ପାଇଁ ଯେଉଁ ଆମର ଇକୋ ରିଟ୍ରିଟ୍ରେ। ଏବଂ ଆମର ଏହି ଲୋକାଲର ଯେଉଁ ଚାଲିଚଳଣି ଖାଦ୍ୟପେୟ ଆମର ଏଇଠିର ଲୋକାଲ ଫୋକ୍ ଡ୍ୟାନ୍ସ ଗୁଡ଼ାକ ଆସିବେ ବାହାରୁ, ଯେଉଁ ରାଜ୍ୟ ବାହାରୁ ଆସିବେ ସେମାନେ ନିହାତି ଆମର ଏଠିର ସବୁ ଜାଣିପାରିବେ ଏବଂ ତାଙ୍କ ରାଜ୍ୟରେ ନେଇକି ଆମର ଓଡ଼ିଶାର କଥା, ଆମର କୋରାପୁଟର କଥା, ଆମର କୋରାପୁଟର ଆଦିବାସୀମାନଙ୍କର ଏଇ ଅଞ୍ଚଳର ବସବସତିର ଗୁଣ ବଖାଣିବେ। ନିହାତି ଏଇଟା ଆମର କୋରାପୁଟଟା ଯେଉଁଟାକି ଆମ କୋରାପୁଟରେ ହିଁ ସୀମିତ ରହିଯାଇଥିଲା, ଓଡ଼ିଶାରେ ସୀମିତ ରହିଯାଇଥିଲା, ସେଇଟା କେମିତି ଆମ ଭାରତ ବର୍ଷରେ ପୁରା ନାଁ କରିବ। ନାଇଁ, ସ୍ଥାନୀୟ ଲୋକ ଡାଇରେକ୍ଟ ବେନିଫିଟ୍ ତ ଏଠି ଯାହା ଯେମିତି କହିଲେ ସେ ଯେଉଁ ଏଜେନ୍ସି ଯିଏ ନେଇଛନ୍ତି ଯେ 20 ଜଣ ପାଖ ଗାଁ ପିଲାଙ୍କୁ ନେଇଛନ୍ତି, ତାକୁ ଛାଡ଼ିକି ଆପଣଙ୍କ ଜିଲ୍ଲାକୁ ଯେତେବେଳେ ଗୋଟେ ଫ୍ଲୋ ଇନ୍ଫ୍ଲୋ ସବୁବେଳେ ଆସିବ, ବାହାର ରାଜ୍ୟରୁ ବାହାର ଜିଲ୍ଲାରୁ ଲୋକ ଆସିବେ, ସେ ଯେଉଁ ବାଟରେ ଆସିଲା ବେଳେ ଜିଲ୍ଲା ସାରା ସିଏ ତ ନିଶ୍ଚିତ କିଛି ସର୍ଭିସ୍ ସେକ୍ଟରରେ ପାଇବେ ନା, କିଏ ଜଳଖିଆ କରିବ, କିଏ ଆଉ କ'ଣ କରିବ, ଏବଂ ଏ ଯେଉଁ ଲୋକାଲ ପ୍ରଡ଼କ୍ଟ କିଛି ଥିବ ତାକୁ ଦେଖିବେ, କଫି ଆପଣଙ୍କର ଏଠି ପାଖରେ ଅଛି, ତାକୁ ତ ଲୋକ ଯାଇକି ସେଠି ଦେଖିକି ନିଶ୍ଚିତ ନେବେ। ଏଇଟା ଇନଡାଇରେକ୍ଟ ଏହି ସ୍ଥାନକୁ ଯାତାୟତ ସକାଶେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ରାସ୍ତାଘାଟ ସହ ପାନୀୟ ଜଳର ସୁବିଧା କରାଯାଇଛି, ସୁରକ୍ଷା ବ୍ୟବସ୍ଥା 24 ଘଣ୍ଟିଆ ସେବା ପ୍ରଦାନ କରାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିସହ ଏଠାରେ ସମସ୍ତ ପ୍ରକାର ସୁବିଧା ପର୍ଯ୍ୟଟନମାନେ ଯେପରି ପାଇବେ ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଇଛି। ସିମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ।